ପାଦଦେଶରେ ପ୍ରତିଷ୍ଠା ହେବ ଉତ୍କର୍ଷ କେନ୍ଦ୍ର। ଗୁରୁକୁଳ ପରିବେଶରେ ପାଠ ପଢିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ମୁଖ ବିନ୍ଧା ଯୁବକଙ୍କ ଆତଙ୍କ ମାମଲାରେ ଦୁଇ ଅଟକ। କମିଶନରେଟ୍ ପୋଲିସର ଛାନଭିନ ଆରମ୍ଭ। ଗତକାଲି ସନ୍ଧ୍ୟାରେ 25ରୁ ଅଧିକ ମୁଖ ବିନ୍ଧା ଦୁର୍ବୃତ୍ତ ଭାଙ୍ଗିଥିଲେ 40ରୁ ଅଧିକ ଦୋକାନ। ନୂତନ ବର୍ଷରେ ନବୀନ ନେଲେ ନୂତନ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ ହେଲା ମୋ ସରକାରରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଚୀନ ପାକ୍ ନୌସେନାର ସମର ଅଭ୍ୟାସ କରୁଥିବା ବେଳେ ଭାରତର ବଡ଼ ପଦକ୍ଷେପ। ଆରବ ସାଗରରେ ମୁତୟନ ହେଲା INS ବିକ୍ରମାଦିତ୍ୟ। ବରଗଡ଼ ମୁକ୍ତାକାଶ ଧନୁଯାତ୍ରା ବେଶ ଧୁମଧାମରେ ହୋଇଯାଇଛି ପରିସମାପ୍ତି। ଶେଷରେ କଂସ ବଧ ସହ ସରିଲା ଐତିହାସିକ ବରଗଡ଼ ଧନୁଯାତ୍ରା। ଜେଏନ୍ୟୁ ମୁଖବିନ୍ଧା ଆକ୍ରମଣ ଘଟଣା। ବିଭିନ୍ନ ଗଣମାଧ୍ୟମ କରିଥିବା ଅଣ୍ଡର କଭର ଷ୍ଟ୍ରିଂ ଅପରେସନରେ ଧରା ପଡ଼ିଲେ ମୁଖବିନ୍ଧା ଆକ୍ରମଣକାରୀ। ଆକ୍ରମଣକାରୀ ABBB ସମର୍ଥକ ବୋଲି ଅନୁମାନ। ଷ୍ଟ୍ରିଂ ଅପରେସନ ଫୁଟେଜକୁ ନେଇ ଦିଲ୍ଲୀ ପୋଲିସର ତଦନ୍ତ। ବିଜୟରୁ ବର୍ଷ ଆରମ୍ଭ କଲା ଟିମ୍ ଇଣ୍ଡିଆ। ତୃତୀୟ T20ରେ ଦମଦାର ବିଜୟ ସହ ସିରିଜ ହାତେଇଲା ଭାରତ।